ନମସ୍କାର ଆଜି ଆମର ଏ କୋଭିଡ଼ ଆଲୋଚନାଚକ୍ରକୁ ଓଡ଼ିଶାର ସମସ୍ତ ଭାଇଭଉଣୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ଆମେ ସମସ୍ତେ ଜାଣିଛେ ଯେ କୋଭିଡ଼ ଏପରି ଏକ ରୋଗ ଯିଏ କେବଳ ଗୋଟିଏ ଅଙ୍ଗକୁ ନୁହେଁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଆକ୍ରାନ୍ତ କରେ ଏଥିରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଏକ ସମୟରେ ଆକ୍ରାନ୍ତ ହେଉଥିବାରୁ ରୋଗୀ ଗୁରୁତର ଅବସ୍ଥାକୁ ଯାଏ ଏବଂ ମୃତ୍ୟୁମୁଖରେ ପଡ଼ିବାର ମଧ୍ୟ ଭୟ ରହିଛି ତେବେ ଏଇ ଅଙ୍ଗ ଆକ୍ରାନ୍ତ ହେବା ବ୍ୟତୀତ ଯାହା ଆମର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ରହୁଛି ମଣିଷ ଜୀବନର ଯାହା ମନ ସେ ମନକୁ ମଧ୍ୟ ଏ ଆକ୍ରାନ୍ତ କରୁଛି ରୋଗ ବହୁଳ ଭାବରେ ଏ କଥା ଆପଣମାନେ ଅଳ୍ପ ବହୁତ ଅନୁଭବୀ ତେଣୁ ମନ ଉପରେ ଏ କୋଭିଡ଼ର କି ପ୍ରକାର ନକାରାତ୍ମକ ପ୍ରଭାବ ପଡ଼ିଛି ଏବଂ ତାହା ମାନସିକ ରୋଗୀମାନଙ୍କ ପାଇଁ କେମିତି ସମସ୍ୟା ବହୁଳ ହୋଇକି ସାବ୍ୟସ୍ତ ହୋଇଛି ସେ ବାବଦରେ ଆଜି ଆଲୋଚନା କରିବା ପାଇଁ ଆମେ আমার ওড়শার শ্রী রামচন্দ্রভঞ্জ মেডিকাল কলেজের যে মেক্টা হেলথ ইনস্টিচ্যুট অ তার নির্দেশক মহত বা ডাইরেক্টর ডক্টর শারদা প্রসন্ন স্বাই আমন্ত্রিত করেছু যে আপনার সহ আজ আলোচনা মাধ্যমে আপনার সন্দেহ মোচন করবে স্যার নমস্কার নমস্কার লোক মানফু মুশ্ন স্যার আপনার পাখ আসছি আজর প্রথম প্রশ্ন রয়েছে যা আমি কহিলি যে কোভিডের মুখ্যত লংস লিভর হার্ট ব্রেন এসব গুরুত্বপূর্ণ অঙ্গ কিডনি এসব আক্রান্ত হচ্ছে তেমনি লোকর মন উপরে কোভিড কি প্রকার নকারক প্রভাব পকাইছে বা কোভিড দ্বারা লোকর মানসিক স্থিতি কিপরে বিগিড়ছে সে সম্বন্ধে টিকিয়ে বুঝাইবে কোভিড সময় আমি যদি প্রকৃতপক্ষে দেখা যেহেতু কোভিড গোটে অজনা রোগ আর আছে গোটে নির্দিষ্ট তথ্যাত্মক ଚିକିତ୍ସା ନାହିଁ ତେଣୁ ଯେତେବେଳେ କୋଭିଡ଼ରେ ଜଣେ ବ୍ୟକ୍ତି ଆଫେକ୍ଟେଡ଼ ହେଉଛି ତା'ର ପ୍ରଥମେ ମାନସିକ ସନ୍ତୁଳନରେ ଭାରସାମ୍ୟ ରହୁନି ଅର୍ଥାତ୍ ତା'ର ମାନସିକ ଅସନ୍ତୁଳନ ଦେଖାଦେଉଛି ସେ ପ୍ରଥମେ ଗୋଟିଏ ଅହେତୁକ ଭୟରେ ଆକ୍ରାନ୍ତ ହେଉଛି ସେ ଭାବୁଛି ମୁଁ କାଳେ କୋଭିଡ଼ରେ ଆକ୍ରାନ୍ତ ହୋଇଯିବି କୋଭିଡ଼ରେ ଆକ୍ରାନ୍ତ ହେବା ଦ୍ୱାରା ମୋର କାଳେ ମୃତ୍ୟୁ ମୁଖରେ ମୁଁ ପଡ଼ିବି କିମ୍ବା ମୁଁ କୌଣସି ସମୟରେ ମୋର ଶରୀରର କୌଣସି ଅଙ୍ଗ ଖରାପ ହୋଇଯାଇପାରେ ଏ ଅହେତୁକ ଭୟଭାବ ତା ମନରେ ଯେପରି ଭାବେ ସୃଷ୍ଟି ହେଉଛି ଯାହା ତା'ର ବଡ଼ିର ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି କମାଉଛି ତେଣୁ ଶାରୀରିକ ରୋଗରେ ଆକ୍ରାନ୍ତ ହେବା ଅପେକ୍ଷା ରୋଗୀଟି ପ୍ରଥମେ ଆଗ ମାନସିକ ରୋଗ ଭଳି ଗୋଟିଏ ସିମ୍ଟମରେ ଆକ୍ରାନ୍ତ ହେଉଛି ତାପରେ ତାହା ରୋଗୀର ଲଙ୍ଗସ୍ ଲିଭର୍ କିମ୍ବା ହାର୍ଟ ଅଲଗା କୌଣସି ଅର୍ଗାନକୁ ଆଫେକ୍ଟ କରୁଛି ଆଚ୍ଛା ଆମର ଏଇ ଯେଉଁ ବିଭିନ୍ନ ମାନସିକ ରୋଗ ସବୁ ରହିଛି ଆଜି ନୂଆ କରି ଆସିନି ଆମ ସମାଜରେ ବହୁତ ଆଗରୁ ରହିଛି ଏ କୋଭିଡ଼ ସମୟରେ ସେହିଭଳି ମାନସିକ ରୋଗୀମାନଙ୍କର ଅବସ୍ଥା ତାଙ୍କର ରୋଗର ସ୍ତର ତାହା ବଢ଼ିଛି କିମ୍ବା କମିଛି କ'ଣ ଲକ୍ଷଣ ଆପଣ ଦେଖୁଛନ୍ତି ସବୁ ହଁ କୋଭିଡ଼ ସମୟରେ ନିଶ୍ଚୟ ଭାବେ ଯେଉଁମାନେ ପୂର୍ବରୁ ମାନସିକ ରୋଗୀ ଥିଲେ ସେମାନଙ୍କର ମାନସିକ ରୋଗ ବଢ଼ି ଚାଲିଛି ଯେଉଁମାନଙ୍କର ମାନସିକ ରୋଗ ନଥିଲା ସେମାନେ ମନରେ ଏଇ ଯେଉଁ ଅଜଣା ରୋଗ ବିଷୟରେ ଯେଉଁ ଗୋଟେ ଅହେତୁକ ଭୟ ସୃଷ୍ଟି ହେଲା ଯେଉଁମାନଙ୍କର ଏକ୍ସପେସିଆଲି ଯେଉଁମାନଙ୍କର ଥାଏ ଜେନେଟିକ୍ ଜେନେଟିକ୍ ଲୋଡ଼ିଙ୍ଗ୍ ଥାଏ ବା ଜେନେଟିକାଲି ଯେଉଁମାନେ ପ୍ରୋନ୍ ସେମାନଙ୍କ ମଧ୍ୟ ରୋଗଟା ଆସ୍ତେ ଆସ୍ତେ ଆରମ୍ଭ ହୋଇଗଲା ବହୁତ ଲୋକ ସାଧାରଣ ଭାବେ ଛାନିଆ ରୋଗ ବା ମାନସିକ ବିଷାଦ ରୋଗ ବା ନିଦ୍ରାହୀନତା ଏହିସବୁ ରୋଗରେ ଆକ୍ରାନ୍ତ ହେଲେ ତେଣୁ ମାନସିକ ରୋଗୀ রোগ বড় যেমন রোগ বড় অর্থাৎ সে রোগ সহিত এই রোগ সহিত আোসাইটি রস্তে আস্তে আত্মহত্যা প্রবণতা ভাব বা সুইসাইডাটি আউ ড্রগ আডিকশন প্রোবলেম এইটা বি বহুল ভাব দেখছি আমার কোভিড পরে আচ্ছা কোভিডের বিভিন্ন বয়সর লোক কোভিড আক্রান্ত হোক উভয় পুরুষ ও স্ত্রী সে ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଧନୀ ଲୋକ ବି ଏଥିରେ ଆକ୍ରାନ୍ତ ହେଉଛନ୍ତି ଗରିବ ଲୋକ ବି ଆକ୍ରାନ୍ତ ହେଉଛନ୍ତି ଏଇସବୁ ବିଭିନ୍ନ ବର୍ଗର ଲୋକଙ୍କ କ୍ଷେତ୍ରରେ କୋଭିଡ଼ ଆକ୍ରାନ୍ତ ହେବାବେଳେ ମାନସିକ ସ୍ଥିତିରେ କିଛି ତାରତମ୍ୟ ଆପଣ ଅନୁଭବ କରୁଛନ୍ତି କି ହଁ ମାନସିକ ସ୍ଥିତିରେ ତାରତମ୍ୟ ରହିଛି ନିଶ୍ଚୟ ଭାବେ ଆମେ ଯଦି ଦେଖିଛୁ କୋଭିଡ଼ ପରେ ଯଦି କୌଣସି ବ୍ୟକ୍ତି ବେଶୀ ଆଫେକ୍ଟେଡ଼ ହୋଇଥାଏ ସେଇମାନେ ହେଲେ ଆମର ଯେଉଁମାନଙ୍କର ক্ৰোনিক মেডিকাল কণ্ডিছন থাকিল অৰ্থাৎ যোন মানে পূৰ্ব ডাইবেটিছ ব্লড প্ৰেছৰ বা এচ আই ভি বা কোন ক্ৰ'নিক মেডিকা কণ্ডিচন আফেক্টেড টেমানকৰ ৰোগা বহুত বঢ়িগৈ অৰ্থাৎ সানসিক ৰোগ বহল ভাৱেৰে আক্ৰান্ত হলে তহিত পিলা মানে বা কিশোৰ কিশোৰী মানে যেতিয়া সেই বাহিৰা ন বাহি পাৰিলে বা সেই নৰ্ল ৰিদিম আফেক্টেড হ'ল স ଏଇ ଯେଉଁ ମାନସିକ ସମସ୍ୟା ଯେମିତିକି ଚିଡ଼ଚିଡ଼ିଆ ଭାବ ଆଉ ଘରେ ପାଠ ନ ପଢ଼ିବା ବା କୌଣସି କାର୍ଯ୍ୟରେ ସ୍ପୃହା ନ ଆସିବା ରାତିରେ ନିଦ ନହେବା ଏଇସବୁ ଜିନିଷ ଦେଖାଦେଲା ତେଣୁ ଏଇ କୋଭିଡ଼ ସମୟରେ ସାଧାରଣ ଭାବେ ଆମର ଯେଉଁମାନେ ଯେଉଁମାନେ ବୟସ୍କ ବ୍ୟକ୍ତି ଷାଠିଏ ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କଠାରେ ମଧ୍ୟ ବହୁତ ସମୟରେ ମାନସିକ ରୋଗର ଲକ୍ଷଣମାନ ଦେଖାଦେଲା ତେଣୁ ଆମର ବୟସ ହେଉ ବା ଆମର ଲିଙ୍ଗ ହେଉ ସେଥିରେ ସେତେଟା ପାର୍ଥକ୍ୟ ନାହିଁ କିନ୍ତୁ ଯେଉଁମାନଙ୍କର କ୍ରୋନିକ୍ ମେଡ଼ିକାଲ କଣ୍ଡିସନ୍ ଥିଲା ପିଲାମାନେ ଆଉ ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି ବା ଲାଟେଟିଙ୍ଗ୍ ଲେଡ଼ି ଏମାନେ ବହୁଳ ଭାବରେ ଆଫେକ୍ଟେଡ଼ ହୋଇଥିଲେ ଆଉ ଏମାନେ ସବୁଠୁ ବଡ଼ ରିସ୍କରେ ଥିଲେ ଆଉ ତା ସହିତ ଯେଉଁମାନଙ୍କର ସାମାନ୍ୟ କୌଣସି କାରଣରୁ ଆର୍ଥିକ ନଟନ ଭାବ ଥିଲା ତାହା ମଧ୍ୟ ମାନସିକ ରୋଗକୁ କିଛି ଭାବରେ ପ୍ରଭାବିତ କରିଥିଲା ଏ ଟିକେ ଆଗରୁ ଆପଣ କହୁଥିଲେ ଯେ କୋଭିଡ଼ ସହିତ ଗୋଟିଏ ଅହେତୁକ ଭୟ ଜଡ଼ିତ ରହିଛି তেবে এইযোৰ অহেতুক ভয় ৰ লোকমান তাহ নে কিছু ৰোগ মানসিক ৰোগ সৃষ্টি কৰি আপোনাৰ নজৰক আছে নিশ্চয় কোভিড সময়ৰ যোগৰ অহেতুক ভয় ৰ অহেতুক ভয় কোন কাৰণ যদি লাগিকৰি ৰ ক' হু লোকেনেলাইজ আঞ্জাইটি ডিজাইড ৰে আক্ৰান্ত হ'লপেৰে পৰিশেষৰে সেই মানসিক বিষাদ বা ডিপ্ৰেছন ৰোগে আক্ৰান্ত হু ଆଉ ଏଇ ମାନସିକ ବିଷାଦ ବା ଡିପ୍ରେସନ୍ ରୋଗ ଆଉ ଆଙ୍ଗଜାଇଟି ମିଶିକିରି ରହିଲେ ଯଦି ଲୋକମାନଙ୍କର କୌଣସି ମେଡ଼ିକାଲ କଣ୍ଡିସନ୍ ଅଛି ଯେମିତିକି ବ୍ଲଡ଼୍ ପ୍ରେସର୍ ବା ଡାଇବେଟିସ୍ ଅଛି ସେ ରୋଗ ବି କମ୍ପ୍ଲିକେଟେଡ଼ ହୋଇଯାଏ ଆଉ ତା ସହିତ ଏଇ ରୋଗରେ ନିଦ୍ରାହୀନତା ଭାବ ରହୁଥିବାରୁ ଏହା ସବୁକୁ ଗୋଟିଏ କମ୍ପ୍ଲିକେଟେଡ଼ ସିଚୁଏସନ୍ ଆରାଇଜ୍ କରେ ତେଣୁ ରୋଗୀଟି କମ୍ପ୍ଲିକେଟେଡ଼ ହୋଇ ତା ମାନସିକ ରୋଗ ସହିତ ଶାରୀରିକ ରୋଗ ଯେତେବେଳେ ଥାଏ ଆଉ ତା'ର ବଡ଼ିର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କମିଯାଏ କାହିଁକି ନା ଲୋକଟା କ୍ରୋନିକ୍ ଷ୍ଟ୍ରେସରେ ରୁହେ ତେଣୁ ଯେତେବେଳେ ବ୍ୟକ୍ତି କ୍ରୋନିକ୍ ଷ୍ଟ୍ରେସରେ ରହୁଛି ଇମ୍ୟୁନିଟି କମିଗଲା ଆଉ ଆମର ସାଧାରଣତଃ ଥାର୍ଡ଼ ୱେଭରେ ତାର ଟ୍ରାନ୍ସମିସନ୍ ଟ୍ରାନ୍ସମିସନ୍ ପାୱାର ଯେତେବେଳେ ତା'ର ରୋଗ ପ୍ରତିଶୋଧକ କମିଗଲା ତେଣୁ ସେ ଶୀଘ୍ର ଟ୍ରାନ୍ସମିଟ୍ ହେଇଯାଏ ତେଣୁ ସମସ୍ତେ ରୋଗ ପ୍ରତିଶୋଧ ବଢ଼ାଇବା ପାଇଁ ଏହି ଭୟଟାକୁ ମନରୁ ସମ୍ପୂର୍ଣ୍ଣ ଭାବେ ଦୂର କରିବା ଦରକାର ଆଉ ଯିଏ ବି ଆଫେକ୍ଟେଡ଼ ହୋଇଛି ପରିବାର ପରିଜନ ବା ବନ୍ଧୁବାନ୍ଧବମାନେ ତାକୁ ସବୁବେଳେ আশ্বাসন দেওয়া দরকার নাই এই রোগ যেত দিন দিনে দিনে যাব সম্পূর্ণ সম্পূর্ণভাবে সুস্থ রহব এটা গোটে প্রশ্ন মনকু আসছে যে লকডাউন আটডাউন যেতবাদ জারি করা করলা সে সময় লোক মানে অধিক সময় পরিবার সহিত বিতাইবার সুযোগ পাইলে এটি পুঁ গোটে পাডক্স কালিবাইপা বিপরীত ধর্মী অর্থরে আমি দেখুছে যে সে মানসিক অবসাদ বড়ুচি যেতব নিজ লোক সাগে রে আমি খুশি রহা কথা এমনি ওল্টা জিনিস কেখা যাচ্ছে এই তো গোটে বহুত ভালো প্রশ্ন আমি দেখলাম কোভিড সময়ের লোক মানে বহু সময় ঘরে রহলে কিন্তু দেখা ওল্টাভাবে দেখ মানসিক রোগ তথা মানসিক বিষাদ বা আঙ্গাইটি বা স্লিপ ডিজডর বহু বড়ি গেল কিনা মানুষের যে নর্মাল রিদিম সেটা এফেক্ট হা উদাহরণ স্বরূপ জনে ব্যক্তি সকাল উঠি তার নিত্যকর্ম সারি সে তার কামি যায়। সন্ধ্যাবেলা কাম সারি আসি আমার সাধারণত কলচরের ଲୋକଟା ଠାକୁରଙ୍କୁ ଡାକେ ବା ପ୍ରାର୍ଥନା କରେ ରାତିରେ ଶୋଇବାକୁ ଯାଏ ଆଉ ଗୋଟେ ଛୋଟ ପିଲା ତାର ବା କିଶୋର କିଶୋରୀମାନେ ସେମାନେ ସାଧାରଣତଃ ସ୍କୁଲକୁ ବାହାରିଯାଆନ୍ତି ସ୍କୁଲ୍ କଲେଜରୁ ଫେରିଲା ପରେ ରାତିରେ ଆସି ପାଠ ପଢ଼ିବା ବା ଶୋଇବା ଠାକୁରଙ୍କୁ ଡାକିବା ଗୋଟିଏ ନର୍ମାଲ୍ ରିଦ୍ମ୍ ମେଣ୍ଟେନ୍ ହେଉଥିଲା ଯେତେବେଳେ କୋଭିଡ଼ ହେଲା ସମସ୍ତଙ୍କର ନର୍ମାଲ୍ ରିଦ୍ମ୍ ଆଫେକ୍ଟେଡ଼ ହେଲା ଯେହେତୁ ନର୍ମାଲ୍ ରିଦ୍ଧି ମଣିଷର ଆଫେକ୍ଟେଡ଼ ହେଲା ମାନସିକ ରୋଗ କେତେବେଳେ ଆଫେକ୍ଟେଡ଼ ହୁଏ ଲୋକ যেতবে মানুষ কেন মানসিক রোগটা কৌশি ভাইরস বা ব্যাটে যুগ হুয়ে নি মানসিক রোগ মোসলি আমার সাইকোসোসিয়াল ফ্যাক্টর উপরে ডিপেডাট তেমন যেহেতু সাইকোসোসিয়ফেকটেড হল সেই মানসিক ভারসাম্য বড়া আক মানসিক রোগের আক্রান্ত হবার রিস ফ্যাক্টর অধিকা রহলা আচ্ছা আমি গোটে জিনিস দেখছু যে কিছু লোক ক্ষেত্রে গোটা অদ্ভুত জিনিস নজর আসছি যেমনি গোটে কাম বারম্বার করা ଗୋଟେ କଥାକୁ ବାରମ୍ବାର କହିବା ଗୋଟେ ଜିନିଷ ଉପରେ ଅଯଥା ଅହେତୁକ ଭାବରେ ଅନେକ ସମୟ ଚିନ୍ତା କରିବା ଯାହାକୁ ଆମେ ଡାକ୍ତରୀ ଭାଷାରେ ଅବସେସିଭ୍ କମ୍ପଲସିଭ୍ ନ୍ୟୁରୋସିସ୍ ବୋଲି କହିଥାଉ ଏସବୁ ଜିନିଷ ଇଏ ୟାର କିଛି ସମ୍ପର୍କ ଅଛି କୋଭିଡ଼୍ ସହିତ ଇଏ କାହିଁକି ଏମିତି ଦେଖାଯାଉଛି ନିଶ୍ଚୟ ଯେ ଏ କୋଭିଡ଼୍ ସମୟରେ ଦେଖାଗଲା ସାଧାରଣ ଭାବେ କ'ଣ ହୁଏ ଆମର ସମାଜରେ ଯେଉଁ ଅବସେସିଭ୍ କମ୍ପଲସିଭ୍ ଡିଜର୍ଡ଼ର୍ ଅଛି ତାକୁ ବହୁତ ଲୋକଙ୍କ ଧରି ଥାଏ ଅର୍ଥାତ୍ ତାକୁ ଆମେ ଓଡ଼ିଆରେ ସୂଚିବାୟୁ ରୋଗ କହିଥାଉ লোক মানে বহু সময় ধোই হুঁতে বহু সময় চেক করতে কিন্তু বহুত লোক সমাজের ভাবেন না এটা গোটে মানসিক রোগ বল তেমন দেখা গলা যে ট্রেড লা অর্থাৎ যেটা গোটা হাইবরনেরটিং স্টেজে লা সেটা বেশি ম্যানিফেস্ট হয়ে গলা এই কোভিড সময়ের তো যে অবসেস কম্পলসেভ ডিজর লাগে রোগ চিকিৎসার বা ঔষধীয় চিকিৎসা হোলে সে কিছু এতে আফেকটেড হয়ে না তেমন যে ট্রেড লা জেলেটিক ট্রেড সেই মান রোগটা বহু বড়িযাইছে আচ্ছা এই আগে কথা আসুচি নজরক যে নিশা সেবনর হার বর্তমান টিকি বড়ি লাভ লাগুচি আপনার এই বিষয়ে মত কম আউ কোভিড সহ এর কখন সম্পর্ক থাইপরে নিশ্চয় মুবি কোভিড সময়ের যেহেতু লোক মান রিদিম আফেক্টা আহত সময় লোক মানে গাঁগ গহলে বা শহরের ঘরে রহলে তেম বহুল ভাবে আমার নিশা সেবন যা টোবাকো কানাবিস বা গঞ্জেই আও আলকোহল এইসব ব্যবহার বহুল ভাবে বড়িযাইছে কিনা এই নিশাজনিত মানসিক রোগী বর্তমান আমার হসপিটাল আউটডোর আমি বহু দেখা পাছু যেহেতু লোক মানে ঘরে রাখ সহ ইক্ট করু না ତେଣୁ ସାଧାରଣତଃ ଯେଉଁମାନେ ନିଶା ସେବନ କରନ୍ତି ବା ନିଶା ସେବନ କରିବାର ଯେଉଁମାନଙ୍କର ସବୁବେଳେ ଗୋଟିଏ ପ୍ରୟାସ ଥାଏ ସେମାନଙ୍କର ବହୁତ ଏଇଟା ବଢ଼ିଗଲା ଆଉ ନିଶା ଜନିତ ମାନସିକ ରୋଗୀ ଏ କୋଭିଡ଼୍ ସମୟରେ ବହୁତ ସୃଷ୍ଟି ହେଲେ ସେମାନଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ ସେଥିରୁ କେମିତି ସେମାନେ ମୁକ୍ତି ପାଇବେ ହଁ ସେମାନଙ୍କ ପାଇଁ ମୁଁ ପରାମର୍ଶ ଦେବି ଯେତେବେଳେ କୋଭିଡ଼୍ ସମୟରେ ସେମାନେ ଘରେ ରହୁଛନ୍ତି ତମ ତାଙ୍କର କାମକୁ ସେମାନେ ରିସେଡ୍ୟୁଲ୍ କରନ୍ତୁ ଯେଉଁ ସମୟରେ ବହୁତ ସମୟ ଘରେ ରହୁଛନ୍ତି ତାଙ୍କର ଯେଉଁ କାମ କରୁଥିଲେ ତାଙ୍କୁ ଯେଉଁ କାମ ଭଲ ଲାଗେ ଘରେ କାମକୁ ରିସେଡ୍ୟୁଲ୍ କରନ୍ତୁ ଅର୍ଥାତ୍ ଘରେ କେଉଁ ସମୟରେ ପିଲାବାକୁ ପାଠ ପଢ଼ାଇବେ କେଉଁ ସମୟରେ ଘରେ ଘରର ନିତ୍ୟକର୍ମ କରିବେ କେଉଁ ସମୟରେ ଘରର ମାର୍କେଟିଂ କରିବେ ସେମାନେ କାମ ଗୁଡ଼ାକ ରିସେଡ୍ୟୁଲ୍ କରନ୍ତୁ ତାହେଲେ ଖାଲି ବସନ୍ତୁନି ଖାଲି ବସିଲେ ଏ ଯେଉଁ ଖାଲି ମନ ସବୁବେଳେ ନିଶାଗ୍ରସ୍ତ ହେବା ପାଇଁ ସବୁବେଳେ ଜଣଙ୍କୁ ପ୍ରବର୍ତ୍ତାଇବ ଜଣେ ଜଣଙ୍କର ନିଶା ଖାଇବାର ଟେଣ୍ଡେନ୍ସିଥାଏ ଆଉ ନିଜର ଖାଇବା ଶୋଇବା ଏ କାମ ଗୁଡ଼ାକୁ ସେଡ୍ୟୁଲିଂ କରନ୍ତୁ ଆଉ ନିଶାଠୁ ସବୁବେଳେ ଦୂରରେ ରୁହନ୍ତୁ କାରଣ ନିଶା ଖାଇଲେ ନିଜର ରୋଗ ତ ସୃଷ୍ଟି ହେବ ତା' ସହିତ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିବ ଯାହାଦ୍ୱାରା ସେମାନେ କୋଭିଡ଼ରେ ଆକ୍ରାନ୍ତ ହେବାର ଚାନ୍ସ ଆହୁରି ବଢ଼ିଯିବ তা নিজের রুচি অনুসারে সে গঠনমূলক কাজে মনে দেওয়ার দরকার এই কথা ক্যন্ত আচ্ছা ঠিক আছে আউ কথা আউ সামাজিক সমস্যা দৃষ্টিকে আসছে যে সুইসাইড হোমিসাইড কিছু মাত্রায় বড়াভি লাগুছে এই কোভিড সময় এমি কিছু এথার্থ কারণ কিছু রয়েছে কি হ্যাঁ আমার যেত সর্ভে করা হয়েছি হয়েছে রাজ্যের নুহ সারা ভারতবর্ষের এই সময়ের সুইসাইডেলিটি বহু বড়ি আৰু সুইচাইডেলিটি বহুত বঢ়িছে কাংকি ন তাৰ ডিফৰেণ্ট ফা ফেক ৰণ প্ৰথম ফেক্টৰ হ'ল আমাৰ যানসিক ৰোগী ঠাই যিহেতু ৰোগটা বঢ়ি গ'ল তুমি সত্মহত্যা প্ৰৱণতা ভাৱ বঢ়ি গ'ল তাৰ সৈতে যিহেতু মনালিদিম আফেক্ট হ'ল মই কৈলি সেইটোৱেই আডপ কাল আগিৰে বহুত লোক যিহেতু নিজ পাৰিবাৰ ভিতৰত ৰহিলে তুমি সমসে তাৰ যি যি অজনা ভয় যুঁজ ৰোগটা কমপ্লিকেটেড হৈগল সেইপাই গাঁও গহীৰে ଲୋକଙ୍କ ମନରେ ମୁଁ ଆମେ ଅନୁଭବ କରିଛୁ ବା ପେସେଣ୍ଟ ଦେଖିଛୁ ସେମାନେ ନିଜର ଆତ୍ମହତ୍ୟା ପ୍ରବଣତ ଭାବକୁ ପରିପ୍ରକାଶ କଲେ ତ ଆତ୍ମହତ୍ୟା ଭାବ ପରିପ୍ରକାଶ କଲାପରେ ସେମାନଙ୍କୁ ସେଇ ଅନୁସାରେ ଇଣ୍ଟରଭେନସନ୍ କରାଗଲା କିନ୍ତୁ ନ ନିଶ୍ଚୟ ଭାବେ ଏଇ ଯେଉଁ ସୁଇସାଇଡ଼ଲିଟି ବଢ଼ିଛି ଆମର ମାନସିକ ରୋଗ ହେଉଛି ଗୋଟେ ଦୀର୍ଘସ୍ଥାୟୀ ରୋଗ ବହୁତ ଦିନ ଧରି ତାର ଚିକିତ୍ସା ଆବଶ୍ୟକ ହୁଏ আপনার টিকি আগুঁজ কৌতে যে এমিগুড়ি রোগী অনেক যা আমার চিকিৎসা নিয়মিত চিকিৎসা আমার দেওয়া ব্যবস্থা করা যাওয়া উচিত যে আগর সব মানে কোভিড আসা পূর্ব যে মানসিক রোগী লে দীর্ঘ মেয়াদি চিকিৎসা দরকার হচ্ছে সেই মানুষ চিকিৎসা যোগাই দেওয়া কমান ব্যবস্থা আছে মানসিক রোগীকে চিকিৎসা যোগে যোগাই দেওয়া আমার সবু জিলা স্তরীয় স্বাস্থ্য স্বাস্থ্যকেন্দ্র মানুষের ব্যবস্থা করা যাই ଏମିତିକି ଯଦି ରୋଗୀ ଚାହିଁବ ପ୍ରତି ଜିଲ୍ଲାରେ ଗୋଟିଏ ଟୋଲ୍ ଫ୍ରି ନମ୍ବର ଅଛି ସେ ଜିଲ୍ଲାସ୍ତରୀୟ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ତା'ର ତାର ଔଷଧ ଚିକିତ୍ସା ମଧ୍ୟ ପାଇପାରିବ ତା ସହିତ ଆଜି ଆଜି ଆମ ଆମ ରାଜ୍ୟରେ ସାତଟା ମେଡ଼ିକାଲ କଲେଜରେ ମାନସିକ ରୋଗିତ ଚିକିତ୍ସା ଯୋଗାଇ ଦିଆଯାଉଛି ସେଠୁ ବି ଚିକିତ୍ସା ପାଇପାରିବ ଆଉ ଟୋଲ୍ ଫ୍ରି ନମ୍ବରରେ ଲୋକ ଫୋନ୍ କରି କାଉନ୍ସେଲିଂ ସର୍ଭିସ୍ ବି ଆଭେଲ୍ କରିପାରିବ ତା' ସହିତ ଆମର ମାନସିକ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଗୋଟିଏ ଟୋଲ୍ ଫ୍ରି ନମ୍ବର ଅଛି କୌଣସି ଅସୁବିଧା ହେଲେ ସେହି ଟୋଲ୍ ଫ୍ରି ନମ୍ବରଟା ମୁଁ କହିଦେଉଛି ଦର୍ଶକମାନଙ୍କ ପାଇଁ ତ ସେମାନେ ତାକୁ ଫୋନ୍ କରି ନିଜର କୌଣସି ମାନସିକ ସମସ୍ୟାକୁ ଟୋଲ୍ କାଉନ୍ସେଲିଂ ମାଧ୍ୟମରେ ଦୂର କରିପାରିବେ କିମ୍ବା ପରାମର୍ଶ ପାଇପାରିବେ ସେ ଟୋଲ୍ ଫ୍ରି ନମ୍ବରଟି ହେଉଛି ଏକ ଆଠ ଶୂନ ଶୂନ ତିନି ଚାରି ପାଞ୍ଚ ସାତ ଦୁଇ ଆଠ ଆଠ ୱାନ୍ ଏଇଟ୍ ଜିରୋ ଜିରୋ ଥ୍ରୀ ଫୋର୍ ଫାଇଭ୍

সেভেন টু ডবল এইট আমি জানিচ্ছ যে পরিবার পর ভূমিকা কোভিড রে বহ গুরুত্বপূর্ণ এটি পরিবার সদস্য মানে গোটা কোভিড রোগীকে কি প্রকার মানসিক সহায়তা দেওয়া উচিত স্যার এটা বহু ভালো প্রশ্ন সমস্ত জাঁ রখি উচিত মানসিক রোগ গোটি রোগ যে কি রোগীটি ଡାଇରେକ୍ଟଲି ଗୋଟେ ମାନସିକ ରୋଗ ବିଶେଷଙ୍କ ପାଖକୁ ଆସିନଥାଏ ସେଥିପାଇଁ ପରିବାର ବା ସମାଜର ରୋଲ ଏଥିରେ ଅଧିକ ଥାଏ ଜଣେ ରୋଗୀଟି ମାନସିକ ରୋଗରେ ଆକ୍ରାନ୍ତ ହେଲେ ବହୁତ ସମୟ ମେଜର୍ ସାଇକୋସିସ୍ ବା ମେଜର୍ ଡିପ୍ରେସନରେ ସେ ନିଜ ରୋଗକୁ ନିଜେ ଡାଇଗ୍ନୋସିସ୍ କରିପାରିନଥାଏ ତେଣୁ ପରିବାର ବା ସମାଜର ଲୋକମାନେ ବା ବନ୍ଧୁବାନ୍ଧବମାନେ ତାକୁ ଦେଖି ରୋଗ ବିଶେଷଜ୍ଞଙ୍କ ପାଖକୁ ଚିକିତ୍ସା ପାଇଁ ଆଣିଥାନ୍ତି ଯେଉଁ ରୋଗ ହେଉଛି ରୋଗର ଲକ୍ଷଣ ପରିବାର ଲୋକ ଜାଣୁଛନ୍ତି ରୋଗ ବିଶେଷଜ୍ଞଙ୍କ ପାଖରେ ଚିକିତ୍ସା କରନ୍ତୁ ଯେତେବେଳେ ରୋଗଟା ରୋଗୀଟି ଆଗ୍ରାଭେଟ୍ ହେଉଛି କୌଣସି କାରଣରୁ ତାକୁ ସବୁବେଳେ ସ୍ନେହ ଶ୍ରଦ୍ଧା ଦେଇ ତାକୁ ବୁଝାନ୍ତୁ ଯେ କୋଭିଡ଼ ସମୟରେ ଉଦାହରଣ ସ୍ୱରୂପ ସିଏ ଔଷଧ ପାଇପାରୁନି କାଉନସେଲିଂ ସର୍ଭିସ୍ ପାଇପାରୁନି କିନ୍ତୁ ସମୟ ପୁଣି ବଦଳିଯିବ ପୁଣି ସ୍ଥିତି ବଦଳିଲା ପରେ ତାକୁ କୌଣସି ଗୋଟେ ସବୁବେଳେ ରୋଗୀ କିଛି ଗୋଟିଏ ପ୍ରୋତ୍ସାହନ କାମ କରିବା ପାଇଁ ପ୍ରବର୍ତ୍ତାନ୍ତୁ ତା ସହିତ କ'ଣ ହେବ ସେ ଖାଲି ବସିବନି ଖାଲି ବସିବା ଦ୍ୱାରା ତାର ମାନସିକ ବିଷାଦ ଭାବ ଦେଖାଦେବ କିଛି ନହେଲେ ରୋଗୀ କି ଯୋଗ କରିବା ପ୍ରାଣାୟାମ କରିବା ସକାଳେ ଦିନକୁ ଦୁଇଥର ଆଉ ତା ସହିତ ଚାଲି ବାହାରେ କିଛି ସମୟ ଚାଲିବା ଆଉ କିମ୍ବା କୌଣସି ଏ ବିକି ଏକ୍ସରସାଇଜ୍ କରିବା ଏଗୁଡ଼ା କରିବା ଦ୍ୱାରା ରୋଗୀର ସବୁବେଳେ ତା'ର ତା'ର ମାଇଣ୍ଡ ଇନଭଲଭମେଣ୍ଟ ରୁହେ ତାହେଲେ ରୋଗର ମାତ୍ରା କମିଯାଏ तेणु पर भूमिका ये गुरुत्वपूर्ण अच्छा किसी मानसिक अनग्रसर रोगी कोडे आक्रांत होवार संभावना रही क्षेत्र में मानकर चिकित्सा मानते दुटा चिकित्सा दरकार गोटे हूँ कॉविड्र चिकित्सा गोटे मानसिक अनग्रसरता जो चिकित्सा दि जाऊ है ये दुटार केमी समन्वय रखा ही पड़ा हाँ गोटे मानसिक अनग्रसर रोगी मेन्टाल इराटेसन रोगी तोग विषय में किसी जान न था कहीं तार बुद्धि बहुत कम थाए ତେଣୁ ସେ କ୍ଷେତ୍ରରେ ଯେମିତି ବର୍ତ୍ତମାନ ମୁଁ କହିଲି ଗୋଟିଏ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତେଣୁ ମାନସିକ ଯଦି ଯଦି ମେଣ୍ଟାଲ ଡିଟାଏଡ଼ ରୋଗୀ ବା ମାନସିକ ଅନ ରୋଗୀ କୋଭିଡ଼ରେ ଆଫେକ୍ଟେଡ଼ ହୋଇଛି ତାର ପରିବାରର ଲୋକ ତାକୁ ଆଣି ଯେମିତି ନର୍ମାଲ ଲୋକ ଅଲଗା ଲୋକଙ୍କର ଚିକିତ୍ସା କରାହେଉଛି ସେମିତି କରିପାରିବେ ତା'ର ରୋଗଟା ମାନସିକ ରୋଗଟା ଇଟ୍ସେଲ ଯଦି ବଢ଼ିଯାଇଛି ସେମାନେ ରୋଗ ବିଶେଷଙ୍କୁ ପରାମର୍ଶ କରି ରୋଗୀ ନ ଆଣି ଚିକିତ୍ସାର ସହାୟତା ଦେଇପାରିବେ ଯଦି ରୋଗୀର ଆଗରୁ କୌଣସି ରେଜିଷ୍ଟ୍ରେସନ୍ କରାହୋଇଛି ବା ମାନସିକ ରୋଗୀ ବୋଲି ତାକୁ ଡାଇଗନୋସିସ୍ କରାହୋଇଛି ଏବଂ ଅଲଗା ରୋଗୀମାନଙ୍କୁ ଯେମିତି ସ୍ନେହ ଶ୍ରଦ୍ଧା ଦେଉଛନ୍ତି ଏମାନଙ୍କୁ ବେଶି ସ୍ନେହ ଶ୍ରଦ୍ଧା ଦେଇ ଚିକିତ୍ସା କରିବା ଦରକାର କାହିଁକି ନା ଏମାନଙ୍କର ବୁଦ୍ଧି କମ୍ ଥିବାରୁ ଏମାନେ ଜାଣିପାରନ୍ତିନି କେମିତି ମାନଙ୍କର ତାଙ୍କର ହାତ ଧୋଇବା ହେଉ ତାଙ୍କର କୋଭିଡ଼୍ ଆପ୍ରୋପ୍ରିଏଟ୍ ବିହେଭିୟର୍ କେମିତି କରିବେ ସେମାନେ ଜାଣିପାରନ୍ତିନି ତେଣୁ ସେଇଠି ପରିବାର ରୋଲ୍ ବେଶୀ ରହୁଛି ସେମାନଙ୍କୁ ସେହି କାମ କରାଇବା ପାଇଁ ଆଉ ଗୋଟିଏ ସାଧାରଣ ଜିନିଷ ଯଦିଓ ମାନସିକ ରୋଗ ସହିତ ସେଇଟାର ବିଶେଷ ସମ୍ପର୍କ ନାହିଁ ତେବେ ଆମ ନଜରକୁ ଆସୁଛି ଯେଉଁ ଟିକାଦାନ ସମ୍ପର୍କରେ ଗୁଡ଼ିଏ ଭ୍ରାନ୍ତ କଥା ଅନେକ ଲୋକ ପ୍ରଚାର କରୁଛନ୍ତି ଯାହାଫଳରେ ଲୋକମାନେ ମିସ୍ଗାଇଡେଡ଼୍ ହେଉଛନ୍ତି କେବଳ ଟିକାଦାନ ନୁହେଁ କୋଭିଡ଼ ସମ୍ପର୍କରେ ଅନେକ ଭ୍ରାନ୍ତ କଥା ଶୁଣିବାକୁ ମିଳୁଛି ଅନେକ ଲୋକ ତାକୁ ପ୍ରଚାର କରିବାକୁ ଭଲ ପାଉଛନ୍ତି ଏ ବାବଦରେ ଆପଣ କ'ଣ ଲୋକମାନଙ୍କୁ କହିବେ ଆଉ ଲୋକମାନେ କିପରି କେଉଁ କଥାକୁ ଗ୍ରହଣ କରିବା ଉଚିତ ସେ ବାବଦରେ ଟିକିଏ ପରାମର୍ଶ ଦିଅନ୍ତୁ ହଁ ଏଇଟା ସାର୍ ଆପଣ ଗୋଟେ ବହୁତ ଭଲ ପ୍ରାକ୍ଟିକାଲ୍ କୋଶ୍ଚିନ୍ ପଚାରିଲେ କାରଣ ମୁଁ ଅନୁଭବ କରିଛି ଆମର ବହିର୍ବିଭାଗରେ ବହୁତ ସମୟ ଅନେକ ଲୋକ ଆଜି ବି ଥାର୍ଡ଼ ୱେଭ୍ ପରେ ଗୋଟିଏ କୋଶ୍ଚିନ୍ ପଚାରୁଛନ୍ତି ଯେ ଆମେ ଟିକା ନେବୁ ନା ନାହିଁ ଏପର୍ଯ୍ୟନ୍ତ ବି ଲୋକମାନଙ୍କ ମନରେ ଯେଉଁ ସଚେତନତା ଭାବ ସୃଷ୍ଟି ହୋଇନି ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ମାନସିକ ରୋଗୀ ଅଲଗା ଯେକୌଣସି ରୋଗୀ ଭରି ଟୀକା ନେଇପାରିବ ବୁଷ୍ଟର ଡୋଜ୍ ଯଦି ଦିଆଯାଉଛି ତାକୁ ସରକାରଙ୍କ ନିୟମ ଅନୁସାରେ ତାକୁ ନେଇପାରିବ ତାହେଲେ ସେ ନିଜକୁ ପ୍ରୋଟେକ୍ଟ କରିପାରିବ ଆଉ ଏଇ ଅଜଣା ଏଇ ଯେଉଁ ଆମର କୋଭିଡ଼୍ ସମୟରେ ବହୁତ ମାନେ ଯେଉଁ ତଥ୍ୟ ଦରକାର ନାହିଁ ଯେଉଁଟା ସବୁ ଯେଉଁ ତଥ୍ୟ ବିଭିନ୍ନ ସବୁ ଭୁଲ ତଥ୍ୟ ପରିବେଷଣ କରାଯାଉଛି ତାଠୁ ସମସ୍ତେ ଦୂରରେ ରୁହନ୍ତୁ ଯେଉଁଟାକ ସରକାରଙ୍କର ଯେମିତିକି ଆମର ଆଇସିଏମ୍ଆର୍ ୱେବ୍ସାଇଟ୍ କିମ୍ବା ଆମର ସରକାରଙ୍କ ୱେବସାଇଟ୍ରେ ଯେଉଁ ତଥ୍ୟ ଦିଆହେଉଛି ତାକୁ ଠିକ୍ ବୋଲି ଭାବନ୍ତୁ ଆଉ ତାକୁ ଠିକ୍ ଭାବି ସେହି ଅନୁସାରେ ଯେଉଁ ଇନଫର୍ମେସନ୍ ଦିଆଯାଉଛି ଟିକା ନେବା ହେଉ ଔଷଧ ଖାଇବା ହେଉ କିମ୍ବା ମାନସିକ ରୋଗ ସମ୍ବନ୍ଧୀୟ ଚିକିତ୍ସା ସମ୍ବନ୍ଧୀୟ ଯାହା କରାଯାଉଛି ତାକୁ ହିଁ ଫଲୋ କରନ୍ତୁ ଧନ୍ୟବାଦ ସାର୍ ବହୁତ ସୁନ୍ଦର ସୁନ୍ଦର ତଥ୍ୟ ଆଜି ଆପଣ ଆମର ଭାଇ ଭଉଣୀମାନଙ୍କୁ ଦେଲେ ସେମାନେ ନିଶ୍ଚିତ ଏଥିରୁ ଉପକୃତ ହେଇଥିବେ ବୋଲି ମୋର ବିଶ୍ୱାସ ଆଉଥରେ ଅନୁରୋଧ କରୁଛି ଯେ ମାନସିକ ରୋଗୀମାନେ ଗୋଟିଏ ଅନଗ୍ରସର ବର୍ଗ ଭିତରେ ରହିଛନ୍ତି ସେମାନଙ୍କୁ ସମସ୍ତ ପ୍ରକାର ମାନସିକ ତଥା ଅନ୍ୟାନ୍ୟ ସହାୟତା ଯୋଗାଇ ଦେବା ପରିବାର ଲୋକମାନଙ୍କର ତଥା ସମାଜର ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ମଧ୍ୟ କର୍ତ୍ତବ୍ୟ ତାହେଲେ ଯାଇ ସେମାନେ ଏ କୋଭିଡ଼ ସମୟରେ এক সুস্থ বাবরণ ভিতরে বঞ্চবার সুযোগ পাইবে ধন্যবাদ